ଆଜ୍ଞା ଆମ ସରକାର କ'ଣ କଲେ ଯେତେବେଳେ କୋଭିଡ଼ରେ ସବୁ ଲୋକମାନେ ପରଦେଶକୁ ପଳେଇଲେ, ପରଦେଶରେ ଏତିକି ହଇରାଣ ହେଲେ ଆକା ଆମ ଦେଶକୁ ଆସିଲେ, ସେତେବେଳେ ଆମ ସରକାର ଆମ ଲୋକମାନଙ୍କ ପାଇଁ କେତେ ଚିନ୍ତା କଲେ, କେତେ ହେଲ୍ପ ବି କରୁଛନ୍ତି। ତାଇଁରେ କହିଲେ କି ମନରେଗା ଯୋଜନା ଗୋଟେ ଏମିତିଆ କଲେ ଆକା, ସେଇଥିରେ ଲୋକମାନେ କାମ କରିବେ, ପରଦେଶକୁ ଆଜ୍ଞା ଯିବେନି, ଆଉ ନିଜ ଗାଁର କାମ ନିଜ ଲୋକମାନେ କରିବେ, ତାଇଁରେ ତାଙ୍କୁ ପଇସା ଦୁଇ ପଇସା ମିଳିବ, ସିଏ ଆକା ଭଲରେ ରହିବେ। ହେଲେ ଏଠି ଭଲରେ କିଏ ରଖେଇଦେବ? ସେମିତି ହବ ଯଦି ଏଇଟା ରାମ ରାଜ୍ୟ ହେଇଯିବନି, ଆଉ ଠାକୁରଙ୍କୁ କିଏ ଡାକିବ? କିଏ ଆଉ ଡାକିବେନି? ଠାକୁରମାନେ ବୁଝିପାରୁନାହାନ୍ତି ଆମ ସରକାରଙ୍କର ଗୋଡ଼ ତଳେ ପଡ଼ି କିଏ ରହିବ? ଆଉ ଦାଦନ ଖଟିବେନି ଯଦି ଲୋକମାନେ, ତାହେଲେ ତ ସରକାରଙ୍କୁ କିଏ ପଚାରିବେନି, ଗୁହାରେ ଜଣେଇବାକୁ ଯିବେନି। ଏତା ଲାଗି ତାଙ୍କ ସରକାରୀ ଲୋକମାନେ ଯେଉଁମାନେ ଅଛନ୍ତି ସେ ବଡ଼ ଚାଲାକିଆ। ଦେଖିଲେ ଏଇଠି ପାଞ୍ଚ ସାତ ଜଣଙ୍କୁ କାଣେ ପଇସା ଦେବୁ? ଗୋଟେ ମେସୁନ୍ଟେ ଡାକିଦେଲେ ଆକା ସେ ପାଞ୍ଚ ସାତ ଜଣର ଲୋକର କାମ ଏକାଥରେ କରିଦେବ? ନାଇଁ ବା, ଏଇଟା ଏକାଥରେ କୋଡ଼ିଏ ତିରିଶ ଲୋକର କାମ ଏକାଥରେ କରିଦେବ? ଇଏ ତିରିଶ ଲୋକଙ୍କୁ ପଇସା ଦେବା ଅପେକ୍ଷା ମେସିନ୍ଟେ ଡାକିଦେଲେ ଆକା ସବୁ କାମ କରିଦେବ। ହେଲେ କ'ଣ ହବ? କାଗଜପତ୍ରରେ ତ ମନରେଗା ଯୋଜନାରେ ଲୋକମାନଙ୍କୁ ଆଜ୍ଞା କାମ କରିବାକୁ ପଡ଼ିବ, ପର ହେଡ୍ ଏତାରେ ଟଙ୍କା ପଡ଼ିବ। ହେଲେ ମେସିନ୍ର ନାଁ କ'ଣ ଅଛି ନା କ'ଣ? ସେମିତି ତ ହେଇପାରିବନି। ଏମାନେ ତୁଚ୍ଛା ମିଛ କଥା କହିକି ଲୋକମାନଙ୍କ ନାଁରେ ଟଙ୍କା ଉଠେଇକି ଚଳୁ କରିଦେଉଛନ୍ତି। ଏତା ଚଳୁ କରୁଛନ୍ତି, ଏତା ଚଳୁ କରୁଛନ୍ତି ମାନେ କୁହନ, କେଉଁଟା ରାସ୍ତା ହଉ, ସେ ବିଜୁଳି ହଉ, ଘର ହଉ, ଲେଟ୍ରିନ୍ ବାଥରୁମ୍ କିସ ବି ଆକା ହଉ, ସେଠି ଲୋକମାନେ ଆଉ କାମ କରିବେନି, ମେସିନ୍ ଆକା କାମ କରିବ। ଏତା ସବୁ ଘଟଣା ଦେଖିକି ଜଣେ କ'ଣ କଲେ, କେନ୍ଦ୍ର ସରକାରଙ୍କୁ ଆକା ଜଣେଇଦେଲେ, ବୁଝିଲେ ନା? ହେଲେ ତାଇଁରେ କେମିତି ଜଣେଇବେ? ଚିଠିପତ୍ର କରି ଜଣେଇବେ। ତାପରେ ସାର୍ କ'ଣ କଲେ, ନିଜେ ତାଙ୍କର କେନ୍ଦ୍ରରୁ ପୁରା ଗୋଟେ ଟିମ୍ଟେ ଆକା ପଠେଇଦେଲେ ସେ ଗାଁକୁ। ସେ ଏବେ ସେ ଗାଁର ଅବସ୍ଥାଟା କ'ଣ ଦେଖିବା ପୂର୍ବରୁ ସେ ଗାଁର ସରପଞ୍ଚ ଆଜ୍ଞାଙ୍କର ଅବସ୍ଥାଟା ଟିକେ ଦେଖିଦିଅନ୍ତୁ। ମ୍ୟାଡ଼ାମ୍, ଆମର କେମିତି ମୁଣ୍ଡରେ ଓଢ଼ଣା ଟାଣି ମୁହଁରେ ମାସ୍କ ଲଗେଇ ଧୀର ପଡ଼ିକି ବସିଛନ୍ତି? ଆଜ୍ଞା, ଇଏ ସିନା ଧୀର ପଡ଼ିକି ବସିଛନ୍ତି, ହେଲେ ଯିଏ ଅଭିଯୋଗ କରିଥିଲେ ତାଙ୍କେ ଏମାନେ କ'ଣ କରିଛନ୍ତି? ତାଙ୍କର ଶାସକ ଦଳର କିଛି ଲୋକ ମାନେ ଗୁଣ୍ଡା ଗୁଣ୍ଡା ବୁଝୁଛ ନା, ହଁ, ତାଙ୍କର କେତେ ପାଳିତ ଗୁଣ୍ଡା ସବୁ ଅଛନ୍ତି, ତାଙ୍କେ ଯିଏ ସେଠାରେ କମ୍ପ୍ଲେନ୍ ଦେଇଥିଲେ ଆକା ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ବୋଇଲେ କାଣେ ତୁ ସେଇଠି ଦେଇଥିଲୁ, କାଣେ ତୁ ଯାଇକି ଜଣେଇଲୁ? ଏତା ସେମାନେ ତ ବହୁତ ଭରି ଭରିକି ଖାଉଥିଲେ ନା, ଦୁଇ ହାତ ଘିଅରେ ରଖି ଖାଉଥିଲେ, ଯେତେବେଳେ କିଏ କମ୍ପ୍ଲେନ୍ କରିଦେବେ ମାତ୍ର ତାଙ୍କର ଅବସ୍ଥା ଖରାପ ହେଇଯିବ। ହେଇଯିବ କ'ଣ, ହେଇଗଲାଣି ବା। ସେ ଯେଉଁମାନେ ଆସିଛନ୍ତି ଟିମ୍ କାଢ଼ିକି, ଏମିତି ଟିଉସନ୍ ଏଙ୍କା କରିଛନ୍ତି, କେତେ ଦୁର୍ନୀତିର କାଗଜ ବାହାରିଲାଣି ଯେ ଏବେ ଆମର ପଞ୍ଚାୟତ ଅଫିସର ମ୍ୟାଡ଼ାମ୍ ମାନେ ସରପଞ୍ଚ ଆଜ୍ଞା ପୁରା ଦେଖନ୍ତୁ। ଯେଉଁଭଳି ଭାବରେ ତଦନ୍ତ ସମୟରେ ଯେଉଁଠି କ୍ଷେତ୍ର ଉପରେ ତଦନ୍ତ ହେଉଥିଲା, ପଡ଼ିଆର ଡେଭଲପମେଣ୍ଟ, ଗଛ ଲଗେଇବାର କଥା, ପୋଖରୀର ବିକାଶ କରିବା କଥା, ବିଭିନ୍ନ ପଞ୍ଚାୟତର ବିଭିନ୍ନ ଜାଗାରେ ଏମାନେ କାମ କରି ଶ୍ରମିକମାନେ ଦୁଇ ପଇସା ରୋଜଗାର କରିଥାନ୍ତେ। ମେସିନ୍ ଯୋଗେ କାମ କରାଯାଇକି କିଛି ଜାଗାରେ ଅଳ୍ପ ପଇସା ଅଣଶ୍ରମିକ ନାଁରେ ବିଲ୍ କରି ନେଇଗଲେ। ଏବେ ଆଉ ଜଣେ ଭାଇନା ପୁରା ବିଶ୍ୱାସ କରନ୍ତୁ, ପୁରା ମଞ୍ଜି କଥା କହିଲେଣି, ଶୁଣନ୍ତୁ। ଆପଣ ଦେଖନ୍ତୁ, ମୁଁ ଭାରତବର୍ଷର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ କଥା କହିମି, ସେ ବର୍ତ୍ତମାନ ତ ସ୍ୱର୍ଗତ, ଥରେ କହିଥିଲେ ଯଦି କେନ୍ଦ୍ର ଶହେ ପଇସା ଦିଏ ତ ଜନସାଧାରଣଙ୍କ ପାଖରେ ଦଶଟି ପଇସା ପହଞ୍ଚେ, ନବେ ପଇସା ବାଟମାରଣା ହୋଇଯାଏ। ଆମ ଯାଜପୁର ଜିଲ୍ଲାରେ ଅନ୍ତତଃ ସଚେତନ ନାଗରିକ, ଜିଲ୍ଲା ପ୍ରଶାସନର ସଚେତନତା ଦୃଷ୍ଟିକୋଣରୁ ଅନେକ କ୍ଷେତ୍ରରେ ଦୁର୍ନୀତିକୁ ରୋକିବା ଦିଗରେ ସଫଳ ହେଇଥିଲେ ହିଁ ସବୁ ପ୍ରକାର ସୀମା ସରହଦ ଉଲ୍ଲଙ୍ଘନ କରିଛି ବିଞ୍ଜାରପୁର। ଆଜ୍ଞା, ସେ ଯେଉଁ ମନ୍ତ୍ରୀ ସାର କହିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ଏମାନଙ୍କର ସବୁ ଗୁଣ ଗାର୍ଣ୍ଣିମା ଜାଣିଛନ୍ତି। କ'ଣ ପାଇଁ, ସିଏ ବି ପଲିଟିକ୍ସରେ ଥିଲେ ନା, ସିଏ ଏମାନଙ୍କୁ ଠିକ ଠିକ ହେଜିଛନ୍ତି, ଆଉ ଠିକ ଏମାନଙ୍କର ଗୁଣ କଥା କହିଛନ୍ତି। ଶହେ ଟଙ୍କା ଦେଲେ ଦଶ ଟଙ୍କା ଆକା ପହଞ୍ଚିବ, ଆଉ ତ ନବେ ଟଙ୍କା ଏମାନେ ଚଳୁ କରିଦେବେ, ଆଉ କ'ଣଟା ଥିବ। ହଁ ଆଜ୍ଞା, ଇଏ ଜାଗାର ନାଁ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗ୍ରା ପଞ୍ଚାୟତର। ଏଇଠି ଯେଉଁ ଡେଭଲପ୍ ଏରିଆ ଯେଉଁ କରନ୍ତି, ବୁଝିପାରୁଛନ୍ତି, କେତେ ବଢ଼ିଆ ବଢ଼ିଆ ଗଛ ସବୁ ଲଗାନ୍ତି, ଶାଳ, ପିଆଶାଳ, ଆର ଚୌକ, ଯିଏ ଯାହା ଚାହିଁବ ବଡ଼ ବଡ଼ ମାତ୍ର ଗଛ ଲଗେଇବ, ୟୁକାଲିପ୍ଟସ୍ ସେସବୁ ଗଛ ଲଗେଇବା କଥା। ମାତ୍ର ଏମାନେ ବହୁତ ସ୍ମାର୍ଟ, ବିଶ୍ୱାସ କରନ୍ତୁ,
ସଜନା ଗଛକୁ ଆଉ ଖଜୁରୀ ଗଛକୁ ଆକା ଦେଖେଇକି ବିଲ୍ କାଢ଼ିଛନ୍ତି। ତୁମେ ଏତେ ଟ୍ୟାଲେଣ୍ଟେଡ୍, ମତେ ଲାଗୁଛି କାଉଁରିଆ ଗଛକୁ ଦେଖେଇକି ସେ ଯୋଉ ଡିଆସିଲି ବନା ହଉନି କି ଯୋଉ ଗଛ, ପାଇନ୍ ଗଛ, ତାକୁ ଆକା ଜଣେଇଦବ ତମେ। ମାତ୍ର ମାନିଗଲି ବା ତମେ, ଏତେ ଟ୍ୟାଲେଣ୍ଟେଡ୍, ଦେଖନ୍ତୁ କି ଅବସ୍ଥା। ଯଦି ତାଙ୍କ ମୁହଁରେ ଟିକେ ଆକା ଲଜ୍ଜା ସରମ ଥିବ, ନଥିବ ବା, ନଥିଲେ ମାତ୍ର ଏମାନେ କ'ଣ ଖଜୁରୀ ଗଛକୁ ଆଉ ସଜନା ଗଛକୁ ଦେଖିକି, ଭଗବାନ ସଜନା ଗଛକୁ ବି ଛାଡ଼ିଲନି ବା ତମେ। ଏ ଭାଇ, ଏଇ ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ। ନିଶ୍ଚିତ ପକ୍ଷରେ ପୁରା ଜିଲ୍ଲାରେ ଯେଉଁ ମନରେଗା ଯୋଜନାରେ ଯେଉଁ ହଡ଼ପ ହେଇଛି, ଯେଉଁ ଦୁର୍ନୀତି ହେଇଛି, ତାର ତଦନ୍ତର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମାରୀ କରୋନା ସମୟରେ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକମାନଙ୍କ ପାଇଁ ତାଙ୍କର କାମ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କାର ଯୋଜନା ମନରେଗା ମାଧ୍ୟମରେ କାମ କଲେ ଗାଁରେ ଶ୍ରମିକ କାମ ପାଇବ, ତା ପେଟକୁ ଦାନା ପାଇବ, ଏଥିଲାଗି କୋଟି କୋଟି ଟଙ୍କା ପଠାଇଲେ। କିନ୍ତୁ ରାଜ୍ୟର ବିଜୁ ଜନତା ଦଳ ସରକାର ଗାଁରେ ଥିବା ତାଙ୍କର ଟାଉଟର, ସରପଞ୍ଚ, ପଞ୍ଚାୟତ ସମିତିର ମେମ୍ବର ଆଉ ବିଧାୟକମାନଙ୍କର ପ୍ରତିନିଧି ଇଏ ସମସ୍ତ ଯୋଜନାକୁ ହଡ଼ପ କଲେ। ଆଜ୍ଞା, ଏଇସବୁ କଥାରୁ ଆମେ ଏହା ଉପନୀତ ହେଲୁ ଯେ ଏବେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ମୁଁ ଆକା ବହୁତ ଖୁସି। କ'ଣ ପାଇଁ? ଯେତେବେଳେ ସରକାର ଏତେ ଟଙ୍କା ଦେଉଛନ୍ତି, ତାହେଲେ ଆମ ରାଜ୍ୟ ସରକାର ରଖିଥିବା ଏଇ ଯେଉଁ କିଛି ଚେଲା ଚାମୁଣ୍ଡା ଯେଉଁ ଚଳୁ କରି ଖାଉଛନ୍ତି, ସେମାନଙ୍କର ଆକା କିଛି ଅଧିକାର ନାହିଁ, ମାତ୍ର ଲୋକମାନଙ୍କର ଅଧିକାର ଅଛି। ଯେ ସେ ପଞ୍ଚାୟତରେ ପଞ୍ଚାୟତ ଅଫିସର ସାର୍ ମ୍ୟାଡ଼ାମ୍ ହୁଅନ୍ତୁ, କି ସେ ବ୍ଲକ ଅଫିସର ସାର୍ ମ୍ୟାଡ଼ାମ୍ ହୁଅନ୍ତୁ, କି ଯେଉଁମାନେ ବି ଯେଉଁ ସିଟ୍ରେ ବସିଛନ୍ତି, ସେଇଟା ଆପଣଙ୍କ ଡାଡ଼ି ଅଜା ସମ୍ପତ୍ତି ନୁହଁ। ଏତେ ମିଛ କଥା କହିକି ଯେଉଁ ଗାଁ ନାଁରେ ପଇସା ଉଠେଇକି ଯେଉଁ ଖାଇଦେଉଛ, ତାର ଭରପାଇ ଏବେ ତୁମକୁ କରିବାକୁ ପଡ଼ିବ। ଆଉ ତମେ ବି ଜାଣିନ, ଗୋଟେ ଟାଇମ୍ ଆସେ, ମାତ୍ର ସବୁବେଳେ ଆକା ରାତି ରହିନଥିବ, ଦିନଟା ବି ହବ, ଏବେ ସେ ଦିନ ହେଇଯାଇଛି, ଆଉ ତମେ ଚୋର ଧରା ପଡ଼ିଯାଇଛ। ଆଗକୁ ତମର ଅବସ୍ଥାଟା କ'ଣ ହେଉଛି ସେଇଟା ଖାଲି ଦେଖିବାକୁ ବାକି ରହିଛି।